ଭଦ୍ରକ ପୁରୁଣା ବଜାର ପୋଲିସ ପକ୍ଷରୁ ନଙ୍ଗାମହଲା ଅଞ୍ଚଳରୁ 260 ଗ୍ରାମର ବ୍ରାଉନ୍ ସୁଗର ଜବତ କରାଯାଇଛି। ଜବତ ବ୍ରାଉନ୍ ସୁଗରର ମୂଲ୍ୟ 25 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ହେବ ବୋଲି କୁହାଯାଇଛି। ପୋଲିସ ଚଢ଼ାଉ ବେଳେ ଗୋଟିଏ ମୋଟରସାଇକେଲ ସହିତ ନଗଦ 1,700 ଟଙ୍କା ଏବଂ ବ୍ରାଉନ୍ ସୁଗର ପ୍ୟାକିଂ ପାଇଁ ଉଦ୍ଦିଷ୍ଟ କିଛି ଖାଲି ପୁଡ଼ିଆ ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ପୁରୁଣା ବଜାର ଥାନା ନଙ୍ଗାମହଲା ଗ୍ରାମର ଅଜାର ଅରଫ ଅଜାର ଅଲି ଖାଁ ଏବଂ ନୟାନଗର ଗ୍ରାମର ସାଦବ କାଦି ଅରଫ ମୋନା ବୋଲି ଜଣାପଡ଼ିଛି। ଡଙ୍ଗାମହଲା ସନାଥିଆ ପୋଲ ନିକଟରୁ ଚୋରାଚାଲାଣ ବେଳେ ଧରାପଡ଼ିଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଭଦ୍ରକ ଏସ୍ଡିପିଓ ସାର୍ଥକ ରାୟ ପ୍ରକାଶ କରିଛନ୍ତି। ଦେଖନ୍ତୁ ଆଜିର ଯେଉଁ ପ୍ରେସ୍ ମିଟ୍ଟା ଆମେ ରଖିଛୁ, ଏଇଟା ପୁରୁଣା ବଜାର ଗୋଟେ NDPS କେସ୍ ବ୍ରାଉନ୍ ସୁଗାର ଡିଟେକ୍ସନ୍ କରିଛି, ତାକୁ ନେଇ ପ୍ରେସ୍ ମିଟ୍ଟା ରଖାହେଇଛି। ଆମର SP ସାର୍ଙ୍କ ତତ୍ତ୍ୱାବଧାନରେ IEC ପୁରୁଣା ବଜାର ଆଣ୍ଡ ତାଙ୍କ ଟିମ୍ ସେମାନେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲେ ଯେ ନଙ୍ଗାମହଲା ଏରିଆରେ କିଛି ବ୍ରାଉନ୍ ସୁଗାର ସହ କିଛି ଯୁବକ ମୁଭମେଣ୍ଟ କରୁଛନ୍ତି। ତ ଇମିଡ଼ିଏଟଲି ସେ ସେଠି ରେଡ଼୍ କରିଥିଲେ ଆଣ୍ଡ ସେଥିରେ 2 ଜଣ ଯୁବକ ଧରାପଡ଼ିଥିଲେ। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ପ୍ରପର୍ ସର୍ଚ୍ଚ ସିଜର୍ ଯାହା ଗାଇଡ଼ଲାଇନ୍ସ ଅଛି ସେ ଅନୁସାରେ ତାଙ୍କର ସର୍ଚ୍ଚ ସିଜର୍ କରାହେଇଥିଲା। ଆଣ୍ଡ ଆମେ 260 ଗ୍ରାମ ବ୍ରାଉନ୍ ସୁଗାର ଯେଉଁଟା କଣ୍ଟ୍ରାଭ୍ୟାଣ୍ଡ ଆର୍ଟିକଲ୍ ଅଛି ଆଣ୍ଡ ଗୋଟେ ହିରୋ ହୋଣ୍ଡା ଆଇ ସ୍ମାର୍ଟ ମୋଟରସାଇକେଲ ଯେଉଁଟା ନମ୍ବରଲେସ୍ ଥିଲା ଆଣ୍ଡ 1700 କ୍ୟାସ୍ ଆଉ କିଛି MT ପୁଡ଼ିଆ ଯେଉଁଥିରେ ସେମାନେ କାରବାର କରୁଥିଲେ ତାକୁ ଆମେ ସିଜ୍ କରିଥିଲୁ। ଏଥିରେ 2 ଜଣ ଆରେଷ୍ଟ ହୋଇଛନ୍ତି। ହଁ, ସେମାନେ ନିଜେ ପ୍ରୋକ୍ୟୋର୍ କରି ଜଳେଶ୍ୱରରୁ ଆମେ ଯେତିକି ଜାଣିବାକୁ ପାରିଲୁ କରିକି ସେମାନେ ଅନ୍ୟମାନଙ୍କୁ ବିକ୍ରି କରୁଥିଲେ ଆଣ୍ଡ ଛୋଟ ଛୋଟ MT ପ୍ୟାକେଟ୍ସ ବି ସିଜ୍ ହେଇଛି ଯେଉଁଥିରେ କି ସେମାନେ ଅନ୍ୟମାନଙ୍କୁ ସେଇଟା ଦେଇଥାନ୍ତେ ଆଣ୍ଡ ସେଇଟା ବେପାର ପର୍ପସ୍ରେ ହିଁ ଯାଉଥିଲା। ଏହାର ଆପ୍ରୋକ୍ସିମେଟଲି ଭାଲ୍ୟୁ 25 ଲକ୍ଷରୁ 26 ଲକ୍ଷ ସେଇ ଭିତରେ ହିଁ। ବ୍ୟୁରୋ ରିପୋର୍ଟ, ସକାଳ ଖବର।